ଆଖିରୁ ବୋହିଯାଉଛି ଲୁହ। ହାତ ଯୋଡ଼ି ଗୁହାରି କରିବା ସହିତ ଅନୁରୋଧ କରୁଛନ୍ତି ଜଣେ ବୟସ୍କ ବ୍ୟକ୍ତି। ଏହି ଗୁହାରି ଆଉ ଆକୁଳ ନିବେଦନ ପଛର କାହାଣୀ ଶୁଣିଲେ ଆପଣଙ୍କ ଦେହ ବି ସିହରି ଉଠିବ, କାରଣ ସ୍ତ୍ରୀ ଏବେ କ୍ୟାନ୍ସରରେ ପୀଡ଼ିତ। ତାଙ୍କର ଚିକିତ୍ସା ପାଇଁ ପାଖରେ ସମ୍ବଳ ନଥିବାରୁ ଏପରି ହାତ ଯୋଡ଼ି କାନ୍ଦି କାନ୍ଦି ଗୁହାରି କରୁଛନ୍ତି। ଆପଣ ଦେଖୁଥିବା ଏହି ବ୍ୟକ୍ତି ଜଣଙ୍କ ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ଗଡ଼ସାହି ଗାଁର ପ୍ରଫୁଲ୍ଲ ଚନ୍ଦ୍ର ବେହେରା। ପ୍ରଫୁଲ୍ଲ ଏବଂ ତାଙ୍କ ସ୍ତ୍ରୀ କଳ୍ପଲତା ଦୁଇ ଝିଅ ଏବଂ ପୁଅକୁ ବାହା କରାଇବା ପରେ ବାକିତକ ଜୀବନ ହସଖୁସିରେ କାଟିବେ ବୋଲି ଭାବିଥିଲେ। ହେଲେ ଗତ ଡିସେମ୍ବର ମାସ ବଦଳାଇଥିଲା ଜୀବନର ଗତିପଥ। କଳ୍ପଲତାଙ୍କ ପାଟିରେ ଘାଟିଏ ହୋଇଥିଲା। ପ୍ରଥମେ ସାଇଁକୁଳା ଡାକ୍ତରଖାନା, ପରେ ବୋଲେଶ୍ୱର ଓ ଶେଷରେ କଟକରେ ଦେଖାଇବା ପରେ ରୋଗ ବାବଦରେ ଜାଣିବାକୁ ପାଇଥିଲେ ପ୍ରଫୁଲ୍ଲ ଏବଂ କଳ୍ପଲତା ଘା କ୍ୟାନ୍ସରରେ ପରିଣତ ହୋଇଛି। ଏହା ଶୁଣିବା ପରେ ପ୍ରଫୁଲ୍ଲଙ୍କ ପାଦ ତଳୁ ମାଟି ଖସିଗଲା। ଦିନ ମଜୁରିଆ ପ୍ରଫୁଲ୍ଲ ସ୍ତ୍ରୀ କଳ୍ପଲତାକୁ କିପରି ସୁସ୍ଥ କରିବେ ସେ ନେଇ ଚିନ୍ତାରେ ଥିବାବେଳେ କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ଡାକ୍ତରଖାନା ଯାଇଥିଲେ। ହେଲେ ସେଠାରେ ତାଙ୍କର ଚିକିତ୍ସା ହୋଇପାରିନଥିଲା। ସ୍ତ୍ରୀକୁ ପ୍ରାଇଭେଟ୍ ଡାକ୍ତରଖାନାରେ ଦେଖାଇ ଅପରେସନ୍ କରିବାକୁ କହିଥିଲେ ଡାକ୍ତର, ଯାହା ପ୍ରଫୁଲ୍ଲଙ୍କ ପକ୍ଷେ ସମ୍ଭବ ନଥିଲା। ବଠା କୋତରା ଦେଇକି ଡାକ୍ତର ଦେଖିଲେ କହୁଛୁ, ବାଲେଶ୍ୱର ଡାକ୍ତର ଦେଖିଲେ ବାଲେଶ୍ୱର ଗଲେ କଟକ, କଟକରେ କହିଲେ କ୍ୟାନ୍ସର ବାହାରିଛି। ଆଉ ସେ କହିଲେ ଏତିକ ଟଙ୍କା ଦିଅ, ପ୍ରାଇଭେଟ୍ରେ କାମ ଇଏ କରିବା। ଆଉ ଆମେ କହିଲେ ଗରିବ ଦୁଃଖ, ପ୍ରାଇଭେଟ୍ରେ କେଉଁଠି କରିପାରିବା, କହିଲେ ବାହାରି ଯାଉ ଆମ ହସ୍ପିଟାଲ୍ରେ। ପଇସା କୋଡ଼ି ନାହିଁ, ଆଉ ମେଡ଼ିସିନ୍ ଖାଇତେ ପଇସା କୋଡ଼ି ନାହିଁ, ଘରେ ଚଳିତେ ତ ପଇସା କୋଡ଼ି ନାହିଁ, କେମିତି ମେଡ଼ିସିନ୍ ଖାଇବା। ହଁ, ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି ଯେ ଆମକୁ ଦୁଇଥର ଯାଇଥିଲେ, ଥରେ ଯାଇଥିଲେ, ତିନି ଦିନ ରହିଥିଲେ, ପ୍ରାୟ ବାହାରେ ପଡ଼ି ପଡ଼ିକି ଆସିଲୁ। ଏବେ ଟ୍ରିଟମେଣ୍ଟ ନାହିଁ, ପୁଣି ଯାଇତେ କହିଛନ୍ତି, ଆଉ ତିନି ସପ୍ତାହ ପରେ ଯାଇତେ କହିଛନ୍ତି। ଇଏ ରିପୋର୍ଟରେ ବାହାରିଲା କ୍ୟାନ୍ସର ବୋଲି, ମାଂସ ଟେଷ୍ଟ କରିନଥିଲେ ବମ୍ବେ, ସେ ରିପୋର୍ଟରେ ବାହାରିଲା ବୋଲି ସେ କହିଲେ ତୁମେ ତିନି ସପ୍ତାହ ପରେ ଯାଇକି ଆସୁଛି, ତାପରେ ଯାହା ବୁଝିବା। ଆଜ୍ଞା, ମୁଁ ପଇସାପତ୍ର ପାଇପାରୁନି, ଯାଇପାରୁନି। ଆଜ୍ଞା, ଏତିକି ମୁଁ ନିବେଦନ କରୁଛି ଯେ ସରକାରଙ୍କ ସହାୟତା କିଛି ମୋତେ ମିଳୁ, ମୋ ସ୍ତ୍ରୀକୁ ବଞ୍ଚେଇକି ଆଣି। ମୁଁ ଆଉ କିଛି ଅନୁରୋଧ କରୁନାହିଁ, ମୁଁ ସେତିକି କେବଳ ଆପତ୍ତି କରୁଛି ସରକାରଙ୍କ ଠାରୁ। କଟକରେ ନେଇକି ଦେଖେଇଲା ପରେ ଜିନିଷଟା, ଆଉ ତ ସେଠି କହିଲେ କି ପଇସା ପତ୍ର ଦରକାର ହେବ, ଗୋଟାଏ ପଇସା ଦରକାର ହେବ, ତ ସେମିତି ପଳେଇ ଆସିଲୁ। ଆସିଲା ପରେ ଲୋକଙ୍କ ସହିତ ଯୋଗାଯୋଗ କଲା ପରେ ସେମାନେ କହିଲେ କି ଆଉ ତୁମେ ପଇସା ପତ୍ର ଧରିକି ନେଇକି ଆସ, ତ ଏମାନଙ୍କ ପାଖରେ ସେମିତି ପଇସା ପତ୍ର ନାହିଁନି, ତ ସେଇ ଅନୁସାରେ ସେମାନେ କାହାକୁ ହାତ ପତେଇଲେ କିମ୍ବା ସରକାର ଯଦି ତରଫରୁ ଯଦି କିଛିଟା ସହଯୋଗ ମିଳିଲା, ତାହେଲେ ହୁଏତ ନେଇକି ସେ ଦେଖେଇକି ଭଲ କରିକି ଆଣିପାରିବେ। ସମ୍ବଳ ନଥିବାରୁ ପ୍ରଫୁଲ୍ଲ ସ୍ତ୍ରୀକୁ ନେଇ ଘରକୁ ଫେରି ଆସିଥିଲେ। ସେବେଠାରୁ ଘରେ କଳ୍ପଲତା ରହିଥିବା ବେଳେ ଅସହ୍ୟ ଯନ୍ତ୍ରଣାରେ ଏବେ ଆଉଟୁ ପାଉଟୁ ହେଉଛନ୍ତି। ସ୍ୱାମୀ ପ୍ରଫୁଲ୍ଲ ଘରର ସବୁତକ କାମ କରୁଥିବା ବେଳେ ସ୍ତ୍ରୀଙ୍କ ବୋଝ ମଧ୍ୟ ସ୍ୱାମୀଙ୍କ ଉପରେ। ପାଖରେ ସମ୍ବଳ ବୋଲି କିଛି ନଥିବା ବେଳେ ସ୍ତ୍ରୀର କିପରି ଚିକିତ୍ସା କରାଇବେ ସେ ନେଇ ଅନେକ ଗୁହାରି କଲେଣି, କିନ୍ତୁ କେହି ତାଙ୍କ କଥା ଶୁଣୁନଥିବା କହିଛନ୍ତି ପ୍ରଫୁଲ୍ଲ। ତେବେ କଳ୍ପଲତାଙ୍କ ଚିକିତ୍ସା ପାଇଁ ସରକାରୀ ସୁବିଧା ବାବଦରେ ଗୋପବନ୍ଧୁ ନଗର ବ୍ଲକ ବିଡିଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ତାଙ୍କୁ ସାହାଯ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିବା ସହିତ ତାଙ୍କର ଚିକିତ୍ସା ସୁବିଧା କରାଯିବ ବୋଲି କହିଛନ୍ତି। ମୋ ପାଖରେ ଏମିତି ଖବର କେହି ମାନେ ନାହିଁ, ତ ଆମେ ଦେଖିବୁ ଫିଲ୍ଡ ଯେଉଁ ଅଛନ୍ତି, ଆମର ଷ୍ଟାଫ୍ ଅଛନ୍ତି, ତାଙ୍କୁ ପଠେଇବି, ଦେଖିବି, ଏବଂ ସେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଯାହା ଅଛି ପ୍ରୋଭିଜନ୍ କହିବା, ଦରଖାସ୍ତ କରିବେ, ସେଠି ଆମେ ରେକମେଣ୍ଡ କରିବୁ ଜିଲ୍ଲାପାଳଙ୍କ ପାଖକୁ। ନାଇଁ, ମେଡ଼ିକାଲ ସୁବିଧା ସେ ଯିବା ଦରକାର, ନିହାତି ହସ୍ପିଟାଲ ଯିବା ଦରକାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗଲେ ସିଏ ଜାଣିବେ, ମାନେ ସିଏ ଡାକ୍ତର ଏକ୍ଜାମିନ୍ କରିବ, ତାପରେ କ'ଣ କ'ଣ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ଏଠି ହେଇପାରିବ କି ବାହାରକୁ ତାଙ୍କୁ ଯିବାକୁ ପଡ଼ିବ, ସିଏ ଡକ୍ଟର ହିଁ କହିବେ। ତେବେ କେବଳ ସରକାରୀ ସହାୟତା ନୁହେଁ, କୌଣସି ବଦ୍ୟାନ ବ୍ୟକ୍ତି ଯଦି କଳ୍ପଲତାଙ୍କ ପ୍ରତି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ କଳ୍ପଲତା ସୁସ୍ଥ ହୋଇ ବାକିତକ ଜୀବନ ସ୍ୱାଭାବିକ ଭାବେ ବିତାଇ ପାରନ୍ତେ। ତେବେ କଳ୍ପଲତାଙ୍କୁ ଯଦି କେହି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ନାମ ଭାସ୍କର ଚନ୍ଦ୍ର ବେହେରା, ଆକାଉଣ୍ଟ ନମ୍ବର 5473105004916, IFC କୋଡ୍ BKID00054733, ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁରୁଣା ବାରିପଦା, ମୋବାଇଲ ନମ୍ବର 8342070779। ଉଦଳାରୁ ସନ୍ତୋଷ କୁମାର ବାଞ୍ଚନିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।